ଖୁସି ଖବର ଆଠଶହ କୋଡ଼ିଏ ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର୍ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର କମିଲା ଗ୍ୟାସ୍ ଦର ଖୁବଶୀଘ୍ର ସରକାର ଦେବାକୁ ଯାଉଛନ୍ତି ଖୁସି ଖବର ସାଧାରଣ ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିବାକୁ ଯାଉଛି ଗୋଟେ ପଟେ ମୁଦ୍ରାସ୍ଥିତି ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ସରକାରଙ୍କର ସାଧାରଣ ଜନତାଙ୍କ ପାଇଁ ଖୁସି ଖବର ଆଣୁଛନ୍ତି ଏଲ୍ ପିଜି ସିଲିଣ୍ଡର ଗ୍ରାହକଙ୍କୁ ମିଳିବ ବମ୍ଫର୍ ସୁବିଧା ସରକାର ଏଲ୍ ପି ଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରି ଲୋକଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି ବଢ଼ୁଥିବା ମୁଦ୍ରାସ୍ଥିତି ଯୋଗୁଁ ସାଧାରଣ ଜନତା ବହୁତ ଅସୁବିଧାରେ ପଡ଼ୁଛନ୍ତି ଏବେ ଏଭଳି ପରିସ୍ଥିତିରେ ସରକାର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବା ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବାକୁ ଯାଉଛି ଗଣମାଧ୍ୟମର ସୂଚନା ଆସୁଥିବା ଖବର ଅନୁଯାୟୀ ସରକାର ଶୀଘ୍ର ଏଲ ପି ଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରାୟ ଅଶୀ ଟଙ୍କା ହ୍ରାସ କରିପାରନ୍ତି ଏହି ହ୍ରାସ ପରେ ଲୋକମାନେ ଗ୍ୟାସ୍ ମୂଲ୍ୟରେ ବହୁତ ଆଶ୍ୱସ୍ତି ପାଇବେ ଏବଂ ମୁଦ୍ରାସ୍ଥିତି ସମୟରେ ରୋଷେଇ ଘରର ବଜେଟ୍ ମଧ୍ୟ କମ୍ ହୋଇଯିବ ବର୍ତ୍ତମାନ ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି ଯେ ସରକାର ଶୀଘ୍ର ଏଲ ପି ଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବାକୁ ଯାଉଛନ୍ତି ଫେବୃୟାରୀ ଏକ ସରକାର ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନା କରିଥିଲେ ଏବଂ ଆଗାମୀ ସମୟରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ ଏଭଳି ପରିସ୍ଥିତିରେ ଯଦି ସରକାର ଏହି ପଦକ୍ଷେପ ନିଅନ୍ତି ତେବେ ଏହା ଉଭୟ ସରକାର ତଥା ସାଧାରଣ ନାଗରିକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ ତେବେ ଏ ବାବଦରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି ସରକାର ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡ଼ି ଦେଉଛନ୍ତି ଏବଂ ଏଭଳି ପରିସ୍ଥିତିରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଆହୁରି ହ୍ରାସ ଘଟିବ ଏବଂ ଏହାପରେ ଆପଣ ଅତି ଶସ୍ତା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ପାଇବାକୁ ଯାଉଛନ୍ତି ଯଦି ଅଶୀ ଟଙ୍କା ହ୍ରାସ ହୁଏ ତେବେ ଆପଣ ଆଠଶହ କୋଡ଼ିଏ ଟଙ୍କା ପାଇଁ ଗ୍ୟାସ୍ ସିଲିଣ୍ଡର ପାଇବେ ମଧ୍ୟ ଏକ ଶସ୍ତା ସିଲିଣ୍ଡର ଦେଉଛନ୍ତି ଯାହା ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ଅଧୀନରେ ଦିଆଯାଉଅଛି ଏହି ଯୋଜନା ଅଧୀନରେ ଦେଶର ଲୋକଙ୍କୁ ଯେଉଁମାନେ ଏହି ଯୋଜନା ସହିତ ଜଡ଼ିତ ଅଛନ୍ତି ସେମାନଙ୍କୁ ତିନିଶହ ଟଙ୍କା ଅତିରିକ୍ତ ସବସିଡ଼ି ଦିଆଯାଉଛି ବର୍ତ୍ତମାନ ଯଦି ସରକାର ଏହାକୁ ଅଶୀ ଟଙ୍କା ହ୍ରାସ କରନ୍ତି ତେବେ ଏହି ସବସିଡ଼ି ତିନିଶହ ଅଶୀ ଟଙ୍କାକୁ ବୃଦ୍ଧି ପାଇବ ଏବଂ ଏହି ଯୋଜନାନୁଯାୟୀ ଆପଣ କେବଳ ପାଞ୍ଚଶହ କୋଡ଼ିଏ ଟଙ୍କା ପାଇଁ ଗ୍ୟାସ୍ ସିଲିଣ୍ଡର୍ ପାଇବା ଆରମ୍ଭ କରିବେ ବର୍ତ୍ତମାନ କୌଣସି ଯୋଜନା ବିନା ଆଠଶହ ସତାଅଶୀ ଟଙ୍କା ପାଇଁ ଗ୍ୟାସ୍ ସିଲିଣ୍ଡର୍ ଦିଆଯାଉଛି ଆପଣ ବୁକିଂ କରି ନେଇପାରିବେ ଏବଂ ସରକାର କାଟିବା ପରେ ଏହାର ମୂଲ୍ୟ ମଧ୍ୟ ଆଠଶହ ସାତ ଟଙ୍କା କୁ ହ୍ରାସ ପାଇବ